ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୃଷ୍ଣା। ଆଜି ହେଉଛି ଗୁରୁ ଦିବସ। ଆସନ୍ତୁ ଗୁରୁ ଦିବସ ପାଳନ କରିବା। ସାଙ୍ଗମାନେ ଦେଖିଲେ ତ କେମିତି ଗୁରୁ ପୂଜା କରିଲେ। ପ୍ରଥମେ ଗୁରୁ ଦିବସର ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ଗୋଟେ ଗୁରୁ ବନ୍ଦନା ବୋଲିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ମୁଁ ରହୁଛି, ନମସ୍କାର।